ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ସ୍ୱପ୍ନ। ବହୁତ ଦିନ ତଳର କଥା। ଦିନେ ଭୁବନେଶ୍ୱରରୁ ନାଇଟ୍ ବସ୍ରେ ଫୁଲବାଣୀ ଆସୁଥିଲି। ଭୁବନେଶ୍ୱରର ବସ୍ ଷ୍ଟାଣ୍ଡରୁ ରାତି ଠିକ୍ 11ଟାରେ ବସ୍ ଛାଡ଼ିଲା। ବସ୍ ଛାଡ଼ିବା ପୂର୍ବରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରାତ୍ରି ଭୋଜନ କରି ବସ୍ରେ ବସିଲି। ଦିନ 10ଟାରୁ ଆଡ଼ଭାନ୍ସ ବୁକିଂ କରି 4 ନମ୍ବର ସିଟ୍ଟି ପାଇଥାଏ। ବସ୍ରେ ଚଢ଼ିବା ପରେ କଣ୍ଡକ୍ଟରକୁ ପଚାରି ସେହି ସିଟ୍ରେ ବସିଲି ଏବଂ ବସିବା ପରେ କଣ୍ଡକ୍ଟରକୁ କହିଲି, ମୁଁ ଶୋଉଛି, ଫୁଲବାଣୀର ସତ୍ସଙ୍ଗ ବିହାର ହେଇଗଲେ ମୋତେ ଉଠେଇଦେବ। କଣ୍ଡକ୍ଟର କହିଲା, ଆପଣ ନିଶ୍ଚିନ୍ତରେ ଶୁଅନ୍ତୁ, ସତ୍ସଙ୍ଗ ବିହାର ଆସିଗଲେ ମୁଁ ଆପଣଙ୍କୁ ଉଠେଇଦେବି। ବସ୍ ଭୁବନେଶ୍ୱରରୁ ଠିକ୍ 11ଟାରେ ବାହାରିଲା। ବସ୍ 2-3 କିଲୋମିଟର ଯାଇଛି କି ନାହିଁ, ମୋର ନିଦ ହେଇଗଲା। ବସ୍ଟି ନୟାଗଡ଼ ଦଶପଲ୍ଲା ମାଧବପୁର ହେଇ ଫୁଲବାଣୀରେ ଭୋର 3ଟାରେ ପହଞ୍ଚିଲା। ସତ୍ସଙ୍ଗ ବିହାର ପାଖରେ ବସ୍ ପହଞ୍ଚିବା ପୂର୍ବରୁ କଣ୍ଡକ୍ଟର ମୋତେ ଉଠେଇ ଦେଇଥାଏ। ସତ୍ସଙ୍ଗ ବିହାରରେ ବସ୍ ରହିଲା। ମୁଁ ବସ୍ରୁ ଓହ୍ଲେଇଲି। ବସ୍ ଷ୍ଟପ୍ରୁ ଆମ ଘର ପ୍ରାୟ 50 ମିଟର ଦୂର। ବସ୍ରୁ ଓହ୍ଲେଇ ଘରକୁ ଚାଲି ଚାଲି ଯାଉଥାଏ, ହଠାତ୍ ପଛପଟୁ କୁକୁର ଭୁକିବା ଶବ୍ଦ ଶୁଣି ପଛକୁ ଚାହିଁ ଦେଖେ ତ ଦୁଇଟି କୁକୁର ଭୁକି ଭୁକି ମୋ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସେମାନଙ୍କୁ ଦେଖି ମୁଁ ଦୌଡ଼ିବା ଆରମ୍ଭ କଲି, କାରଣ ପିଲାଟି ଦିନରୁ କୁକୁରକୁ ମୋର ପ୍ରାଣେ ଭୟ। ଛୋଟବେଳେ ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରେ ମୋତେ ଗୋଟେ କୁକୁର କାମୁଡ଼ିବା ଫଳରେ ମୋ ଲାହି ଚାରିପାଖରେ 14ଟି ଇଞ୍ଜେକ୍ସନ୍ ନେଇଥିଲି। ସେହିଦିନଠାରୁ କୁକୁରକୁ ମୋର ଭାରି ଭୟ। ତେଣୁ କୁକୁର ଦୁଇଟି ମୋ ଆଡ଼କୁ ଆସୁଥିବା ଦେଖି ଦୌଡ଼ିବା ଆରମ୍ଭ କଲି। କୁକୁର ଦୁଇଟି ଗୋଡ଼ଉଥାନ୍ତି, ମୁଁ ଦୌଡ଼ୁଥାଏ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କଠାରୁ ଦୂରକୁ ଯାଇପାରୁନଥାଏ କିମ୍ବା ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ମୋ ପାଖରେ ପହଞ୍ଚି ପାରୁନଥାନ୍ତି। ସେମାନଙ୍କର ଓ ମୋ ମଧ୍ୟରେ ବ୍ୟବଧାନ ମାତ୍ର 1.5 ଫୁଟରୁ 2 ଫୁଟ ଥାଏ। କୁକୁର ଦୁଇଟିଙ୍କ ଭୟରେ ମୋ ଦେହରୁ ଗମ ଗମ ଝାଳ ବୋହିଯାଉଥାଏ। କୌଣସି ମତେ ଦୌଡ଼ି ଦୌଡ଼ି ଘର ପାଖରେ ପହଞ୍ଚିଗଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଦାଣ୍ଡ ଗେଟ୍ ପାଖରେ ଗୋଟେ ନାଗସାପ ଶୋଇଥିଲା। ତାକୁ ଦେଖି ମୁଁ ଆଉ ଆଗକୁ ନ ଯାଇ ଠିଆ ହୋଇ ବୋଉ ବୋଉ ବୋଲି ଚିତ୍କାର କଲି, କାରଣ ପଛରେ 2ଟା କୁକୁର ଏବଂ ଆଗରେ ନାଗସାପ। ସାଙ୍ଗେ ସାଙ୍ଗେ ବୋଉ ଦୌଡ଼ି ଆସି ମୋତେ ହଲେଇ ଦେଇ ପଚାରିଲା, ପୁଅ, କ'ଣ ଭୟଙ୍କର ସ୍ୱପ୍ନ ଦେଖିଲୁ କି? ମୁଁ ମନା କରୁଛି ପରା, ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହରର ଶୋ ଦେଖନା, ତୁ କ'ଣ କଥା ମାନିବୁ? ହଉ ଶୋଇପଡ଼, ସକାଳେ ଉଠେଇଦେବି। ପ୍ରକୃତରେ ବନ୍ଧୁଗଣ, ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଶୁଅନ୍ତୁ। ଦେଖିବେ ରାତିରେ କୌଣସି ବି ଖରାପ ସ୍ୱପ୍ନ ଦେଖାଯିବନି। କୁହାଯାଏ ରାତିରେ ଶୋଇବା ପୂର୍ବରୁ ଆମେ ଯାହା ଚିନ୍ତା କରିଥାଉ ତାହା ହିଁ ସ୍ୱପ୍ନରେ ଦେଖିଥାଉ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦେବେ। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ଗପ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।